କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସରକାରୀ ITI ପରିସର ମଧ୍ୟରେ ସୋମବାର ବିଶ୍ୱ ଯୁବ ଦକ୍ଷତା ଦିବସ ପାଳନ ହୋଇଯାଇଛି। କାର୍ଯ୍ୟକ୍ରମରେ ITIର ଅଧ୍ୟକ୍ଷ ପ୍ରଦୀପ କୁମାର ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଶିକ୍ଷୟିତ୍ରୀ ସରୋଜିନୀ ଦାସ ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ତହସିଲଦାର ଶରତ ଶବର, ବିଡିଓ ଗଦାଧର ପାତ୍ର, IIC Anand Chandra Patra, state bank ଶାଖା ପରିଚାଳକ ବ୍ରଜକିଶୋର ପାଢ଼ୀ, ଜାଗୃତି ସମ୍ପାଦକ କୈଳାସ ଚନ୍ଦ୍ର ଦଣ୍ଡପାଠ ପ୍ରମୁଖ ଯୋଗଦେଇ ଛାତ୍ରୀଛାତ୍ରଙ୍କୁ ନିଜ ଦକ୍ଷତା ବୃଦ୍ଧି କରିବା ପାଇଁ ବିଭିନ୍ନ ଉଦାହରଣ ଦେଇ ବୁଝାଇଥିଲେ। ନିଜ ଦକ୍ଷତା ବୃଦ୍ଧି କରିବା ପାଇଁ ଇଚ୍ଛାଶକ୍ତିର ଆବଶ୍ୟକତା ସହ ଚେଷ୍ଟା କରିବା ଆବଶ୍ୟକ ରହିଛି ବୋଲି କହିଥିଲେ। ଯେଉଁ ବର୍ତ୍ତମାନ ସରକାର ବିଭିନ୍ନ ଜାଗାରେ ITI ଖୋଲିଛନ୍ତି, ଯାହାଦ୍ୱାରା କି ତାପରେ DDGKYରେ ବିଭିନ୍ନ ପ୍ରକାର ସ୍କିଲ୍ ଟ୍ରେନିଂ ଦିଆହେଉଛି, ତା କ୍ଷେତ୍ରରେ ପିଲାମାନେ ତ ବହୁତ କ୍ଷେତ୍ରରେ ଆଗଉଛନ୍ତି। କିନ୍ତୁ ଆହୁରି ଟିକେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ଅଣସଂଗଠିତ କର୍ମୀମାନେ ବାହାରକୁ ମାଇଗ୍ରେସନ୍ ବଢ଼ିଛି, ଯାଇକି ବାହାରୁ ଏଇ ଗୋଟିଏ ବର୍ଷ ଭିତରେ 12 ଜଣଟା ମୃତଦେହ ଦାରିଙ୍ଗବାଡ଼ିକି ଆସିଛି, ଯେଉଁମାନେ ଯାହାର କୌଣସି ସୋସିଆଲ ସିକ୍ୟୁରିଟି ନାହିଁ। ସେଥିପାଇଁ ଆମକୁ ଦକ୍ଷତା କିଛି ସ୍କିଲ୍ ଟ୍ରେନିଂ ପାଇକି ଆଉ ସାମାଜିକ ସୁରକ୍ଷା ସହିତ ଗଲେ ଆମ ପିଲାମାନଙ୍କର ଭବିଷ୍ୟତ ଉନ୍ନତ ହେବାର ବହୁତ ସମ୍ଭାବନା ରହିଛି। ଆଜିର ଦିବସର ଆକ୍ଚୁଆଲି ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯୁବକମାନଙ୍କୁ କେମିତି ସ୍କିଲ୍ କରିବା ଏବଂ ସେମାନେ କେମିତି ଆଗକୁ ବଢ଼ିବେ ଏବଂ କେମିତି ଷ୍ଟେଟ୍ର ବା ନିଜ ଅଞ୍ଚଳର ଡେଭଲପ୍ କରିପାରିବେ, ଏନଭାରମେଣ୍ଟର ସୁରକ୍ଷା କରିପାରିବେ, ପଲିଥିନ୍ ଫ୍ରି ସମାଜ ଗୋଟେ ଗଠନ କରିପାରିବେ, ସେଇ ବିଷୟରେ ଆମେ ତାଙ୍କୁ ଉପଦେଶ ଦେଇଛୁ। ଏବଂ ସେମାନେ ଯେତେ ଆଗକୁ ବଢ଼ିବେ, ଆମର ଇଣ୍ଡଷ୍ଟ୍ରି ଗ୍ରୋଥଟା ମଧ୍ୟ ସେତେ ଆଗକୁ ବଢ଼ିବ ଏବଂ ଯେତେ ସ୍କିଲ୍ ହେବେ ୟଙ୍ଗମାନେ, ସେଇ ପ୍ରକାର ଭାବରେ ଆମର ଇଣ୍ଡଷ୍ଟ୍ରି ଗ୍ୟାପ୍ଟା ମଧ୍ୟ କମିବ। ମୁଁ ITI କଲା ପରେ କେବଳ ମୋର ଶାରୀରିକ ଦକ୍ଷତା ସାଙ୍ଗରେ ସାଙ୍ଗରେ ମାନସିକ ଦକ୍ଷତା ବି ହେଇଛି। ଆଉ ସ୍କିଲ୍ ଯେଉଁ କହୁଛେ କୌଶଳ ଅର୍ଥ ଯେମିତି ଆମେ 100 କେଜି ଜିନିଷଟାକୁ ଯେମିତି 100 ଜଣ କି 1000 ଜଣ ଉଠେଇ ପାରିବାନି, ଗୋଟେ ଛୋଟ ଜିନିଷ ମେକାନିକ୍ ଜିନିଷ ଆମେ ଉଠେଇ ପାରୁଛେ, ସେମିତି କୌଶଳ ବିଷୟରେ ବହୁତ କିଛି ଶିଖିବା ଜିନିଷ ଅଛି ITIରେ। ITI କଲା ପରେ ଯେକୌଣସି ଜିନିଷ ତୁମେ ଶିଖିବା ପାଇଁ ଚାହିଁବ ବହୁତ ଜଲ୍ଦି ଶିଖିପାରିବ। ମୁଁ ଆଜି ITI କରିକି ମୁଁ ନିଜେ ଗୋଟେ ୱାର୍କସପ୍ କରିଛି, ଯେଉଁ ୱାର୍କସପ୍ରେ ମାସରୁ ମୁଁ 30ରୁ 40 ହଜାର ଇନକମ୍ କରିପାରୁଛି ଏବଂ ମୁଁ ଆଜି 1200ରୁ 1300 ପିଲାକୁ ଡ୍ରାଇଭିଂ ଟ୍ରେନିଂ ଦେଇକରି ମଧ୍ୟ ପିଲାଙ୍କୁ ଦକ୍ଷତା କରେଇଛି। ଆଜିର ଯେଉଁ ସ୍କିଲ୍ ଡେରେ ସେମାନେ କେମିତି ସ୍କିଲ୍ ହେଇପାରିବେ ଏବଂ ନିଜେ ସ୍କିଲ୍ ହେଇକି ସେଲ୍ଫ ସଫିସିଏନ୍ସି ଏବଂ ସେଲ୍ଫ ଡିପେଣ୍ଡେଣ୍ଟ ହେଲା ସହିତ ସେ କେମିତି ସମାଜର ମଙ୍ଗଳ କାମ କରିବେ, ସେଥିଲାଗି ଆଜି ତାଙ୍କୁ ଏନକରେଜ୍ କରାଗଲା। ଏବଂ ଯେଉଁମାନେ ଏଣ୍ଟରପ୍ରେନରସିପ୍ ଆସିଥିଲେ ସେମାନେ ମଧ୍ୟ ନିଜକୁ ସେଲ୍ଫ ସଫିସିଏନ୍ସି ହେଇଛନ୍ତି, ସେଲ୍ଫ ଡିପେଣ୍ଡେଣ୍ଟ ହେଇଛନ୍ତି ସେମାନେ କହିଥିଲେ, ଆଉ ବହୁତ ଭଲ ଭାବରେ ଏଇଟା ସକ୍ସେସ୍ ହେଇଛି। ଏହି ଦିବସ ପାଳନ ଅବସରରେ ମୁଖ୍ୟ ଥିମ୍ ରହିଥିଲା ଯେ ଶାନ୍ତି ଓ ଉନ୍ନୟନ ନିମନ୍ତେ କ'ଣ କରିବା ଆବଶ୍ୟକ। ଛାତ୍ରୀଛାତ୍ରମାନେ ବିଭିନ୍ନ ଟ୍ରେଡ୍ରେ ITIରେ ପାସ୍ କରିବା ପରେ ସରକାରୀ ଚାକିରି ଉପରେ ନିର୍ଭର ନ ହୋଇ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି କୁହାଯାଇଥିଲା। ଏବେ ଦାରିଙ୍ଗବାଡ଼ି ଅଞ୍ଚଳରେ ଏକାଧିକ ବ୍ୟକ୍ତି ବିଲ୍ଡିଂ ଫିଟର, ଇଲେକ୍ଟ୍ରିସିଆନ, ରେଫ୍ରିଜରେଟର ଓ AC ମରାମତି ଭଳି କାର୍ଯ୍ୟରେ ଦକ୍ଷତା ଅର୍ଜନ କରି ସ୍ୱରୋଜଗାରକ୍ଷମ ହୋଇପାରିଛନ୍ତି। ଏହି ଅବସରରେ ITI ପକ୍ଷରୁ ସେଭଳି ଉଦ୍ୟୋଗୀମାନଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ମୁଁ ITIରେ ପଢ଼ିଲାକୁ ବହୁତ ଅଂଶରେ ଆମର ଯେତିକି ସ୍କିଲ୍ ଥିଲା, ଆମ ନିଜ ସ୍କିଲ୍ ଆମେ କେତେ ଦେଖେଇ ପାରୁନୁ ନା କେବେ, ତ ଆମେ ବି ଜାଣିପାରୁନୁ ଆମ ଭିତରେ କେଉଁ କେଉଁ ସ୍କିଲ୍ ଅଛି। କିନ୍ତୁ ITI ପଢ଼ିଲା ବେଳେ ସେ ବେନିଫିଟ୍ ଆମକୁ ମିଳିଛି ଓ ଆମେ ଆମ ନିଜ ସ୍କିଲ୍କୁ ମଧ୍ୟ ଦେଖେଇ ପାରୁଛୁ। ବହୁତ ଖୁସି ଯୁବ ଦକ୍ଷତା ଦିବସ ଆମ ଏରେ ପାଳନ ହେଉଛି ଏବଂ ଆମ ଯେତିକି ଆମେ ଦକ୍ଷତା ହାସଲ କରିଛୁ ସେଇଟା ଆମେ ପ୍ରୋଜେକ୍ଟ ବନେଇଛୁ, ସେଇଟା ସମସ୍ତଙ୍କୁ ଆଜି ଦେଖେଇବୁ, ସେ ଆମେ କେମିତି ହାସଲ କରିଛୁ ସେଇଟା ଆଜି ସବୁ ଦେଖେଇବୁ। ଦାରିଙ୍ଗବାଡ଼ିରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।